ଅଲିଆ ବର୍ଷା ଟଳିଲା ବନ୍ୟା ଆଶଙ୍କା ପଡ଼ିବନି ଅପାତର ସିଧା ପ୍ରଭାବ ନ ଜିଲ୍ଲାକୁ ପାଣିପାଗ ବିଭାଗରେ ୟେଲୋ ୱାର୍ଣ୍ଣିଂ ଗଜପତି ଗଞ୍ଜାମରେ ଧସଲା ପାହାଡ଼ ଧୋଇଗଲା ପଦ୍ମାବତୀ ପୋଲ ଲଗାଣ ବର୍ଷା ଯୋଗୁଁ ଗମ୍ଭୀର ହେଉଛି ଗଞ୍ଜାମ ସୋଡ଼ା ବ୍ଲକର ସ୍ଥିତି ନଦୀ ସୁଅରେ ବିପଦ ସଂକୁଳ ଅବସ୍ଥାରେ ଜୀବନକୁ ବାଜିଲେ ଲଗାଇ ଯାତାୟତ କରୁଛନ୍ତି ଗ୍ରାମବାସୀ ରାଇରଙ୍ଗପୁର ମୁଖ୍ୟ ବଜାରରେ ଥିବା ସପିଂ ମଲ୍ରେ ଅଗ୍ନିକାଣ୍ଡ ପାଞ୍ଚଟି ବଡ଼ ବଡ଼ ଦୋକାନରେ ଲାଗିଲା ନିଆଁ ପାଖାପାଖି 1 କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ନିଆଁ ଲିଭାଇବାରେ ଅଗ୍ନିଶମ କର୍ମଚାରୀ ନିୟୋଜିତ ବ୍ରହ୍ମପୁରରେ ପୁଣି ଜୁଆ ଅଡ୍ଡା ଉପରେ ଚଢ଼ାଉ 4 ମହିଳାଙ୍କ ସମେତ 14 ଜୁଆଡ଼ିଙ୍କୁ ଗିରଫ କଲା ପୋଲିସ 1,70,000 ଟଙ୍କା ଜବତ ଅର୍ଗସ ନ୍ୟୁଜ୍ର ପ୍ରଭାବ ଆଠଗଡ଼ ଗୁରୁଡ଼ି ଝାଟିଆରେ ସମବାୟ ସ୍କାମର ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଦାୟୀ କର୍ମଚାରୀଙ୍କଠାରୁ ଆଦାୟ ହେବ ଚାଷୀଙ୍କ ହଡ଼ପ ଋଣ ଅର୍ଥ ତଦନ୍ତ ପରିସରକୁ ଆସିବେ କି ବିବାଦରେ ଥିବା ମନ୍ତ୍ରୀ ରାଜେଶ ସ୍ୱାଇଁ ଏବଂ ତାଙ୍କ ଶୁଣିଲାଣି ପ୍ରଶାସନ ନଦୀ ମୁହାଣ ଖୋଲିଲେ ଶହ ଶହ ଗ୍ରାମବାସୀ ସୁବିଧାରେ ନିଷ୍କାସିତ ହେଉଛି ଋଷିକୁଲ୍ୟାର ବର୍ଷା ଜଳ ସୁଧାରିବାକୁ 5,700 କୋଟିର ମେଗା ପ୍ୟାକେଜ ଷ୍ଟାର୍ଟ ଯୋଜନାକୁ ମିଳିଲା କେନ୍ଦ୍ରର ମୋହର ବଦଳିବ 6 ରାଜ୍ୟରେ ଥିବା ବିଦ୍ୟାଳୟ ଢାଞ୍ଚା ତାଲିକାରେ ଓଡ଼ିଶାର ନାମ ସାମିଲ ଏବଂ ଆଇପିଏଲ୍ ମୁକାବିଲା 30ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 13 ରନ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ ଆଜିର ମ୍ୟାଚ୍ରେ ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିବ କିଙ୍ଗ୍ସ 11 ପଞ୍ଜାବ